ଆସନ୍ତୁ ଜାଣିବା କ'ଣ ରହିଛି ହନୁମାନ ପଇସାର ରହସ୍ୟ। କାହିଁକି ସମସ୍ତେ ହନୁମାନ ପଇସା ପଛରେ ପାଗଳ ପରି ପଡ଼ି ରହିଛନ୍ତି? କେତେ ଟଙ୍କା ହନୁମାନ ପଇସାକୁ ବିକି ପାଉଛନ୍ତି? ସତରେ କ'ଣ କୋଟି କୋଟି ଟଙ୍କା ମିଳୁଛି? ଆମ ଭାରତରେ ହନୁମାନ ପଇସାର ବହୁତ ଚାହିଦା ରହିଛି। ହନୁମାନ ପଇସାର ଅଲୌକିକ ପାୱାର ରହିଛି, ଫଳରେ ବିଦେଶୀମାନେ ତାହା କିଣିବାକୁ କୋଟି କୋଟି ଟଙ୍କା ଦେଇଥାନ୍ତି। ମହାପ୍ରଭୁ ହନୁମାନ ପଇସାରେ ମ୍ୟାଜିକ୍ କରିବାର ପାୱାର ଅଛି। ଏହାଦ୍ୱାରା ମଣିଷ ସର୍ବଶକ୍ତିମାନ ହୋଇପାରିବ। ତେଣୁ ହନୁମାନ ପଇସାକୁ ପାଇବାକୁ ସମସ୍ତେ ପାଗଳ। ଚୁମ୍ବକୀୟ ପାୱାର ଏହି ପଇସାରେ ଦେଖିବାକୁ ମିଳେ। ଏହାଦ୍ୱାରା ଅରୁଆ ଚାଉଳ, ଛୁଞ୍ଚି ଆଦି ଏହାକୁ ଆକୃଷ୍ଟ କରିବା ପାଇଁ ଚୁମ୍ବକୀୟ ପାୱାର ଦ୍ୱାରା ନିଜ ଆଡ଼େ ଆକୃଷ୍ଟ କରିଥାଏ। ଖୁବ୍ ଅଳ୍ପ ପରିମାଣରେ ହନୁମାନ ପଇସା ଭାରତବର୍ଷରେ ଅଛି। ଦେଖିବାକୁ ମିଳୁଛି ଯେ ଏହାଦ୍ୱାରା ଓଡ଼ିଶା ସରକାର, ଭାରତ ସରକାରଙ୍କ ଦ୍ୱାରା ଯେଉଁମାନେ ଏହି ରାକେଟକୁ ଚଳାଉଛନ୍ତି ତାଙ୍କୁ ଏବେ ବାରଣ କରାଯାଉଛି ବା ଧରିବାକୁ ନଜର ଆସିଛି। ଏହିଭଳି ରହସ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।